Hello guys, Jay Jagannath. Welcome to SR Vlog. ଆଜି ମୁଁ ରେଡ଼ି ହେଉଥିଲି ରାଜାନର ରିସେପସନ୍କୁ ଯିବା ପାଇଁ। ମୁଁ ଅଲରେଡ଼ି ରେଡ଼ି ହେଇ ସାରିଛି ଆଉ ଆମେ ସେଠିକି ବାହାରି ଯାଇଥିଲୁ। ମୁଁ ଏଠି ପହଞ୍ଚି ସାରିକି ୱେଟ୍ କରିଥିଲି ଦୁଲା ଦୁଲଙ୍କର ଏଣ୍ଟ୍ରି ପାଇଁ ଆଉ ତାଙ୍କ ଏଣ୍ଟ୍ରି ଷ୍ଟାର୍ଟ ହେଇଯାଇଥିଲା ଆଉ ସେ ବହୁତ ହି ଗ୍ରାଣ୍ଡ ୱେରେ ଏଣ୍ଟ୍ରି କରିଥିଲେ। ଦୁଇ ଜଣ ଯାକ ବହୁତ ହି ସୁନ୍ଦର ଦେଖାଯାଉଥିଲେ ଆଉ ତାଙ୍କ ଏଣ୍ଟ୍ରି ବି ମସ୍ତ ଥିଲା। ତାଙ୍କ ଏଣ୍ଟ୍ରି ଦେଖି ସାରିକି ମୁଁ ଯାଇଥିଲି ଭାରି ଉପରକୁ, ଯେଉଁଠିକି ଗେଷ୍ଟ ଆସିବା ଷ୍ଟାର୍ଟ ହେଇଯାଇଛନ୍ତି। ମୁଁ କେମିତି ଦେଖାଯାଉଛି, ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ ଆଉ ଯେଉଁମାନେ ମୋ ଆଇଡ଼ିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ମୁଁ ସେଠି ଫାଷ୍ଟ ଟ୍ରାଏ କରିଥିଲି ଗୁପଚୁପ୍। ଗୁପଚୁପ୍ ମୋତେ ବହୁତ ହି ଟେଷ୍ଟି ଲାଗିଥିଲା। ଗୁପଚୁପ୍ କାହାକୁ ବି ଟେଷ୍ଟି ନ ଲାଗେ? ଦେନ୍ ମୁଁ ଟ୍ରାଏ କରିଥିଲି ଥିବା ଚାଟ୍। ଚାଟ୍ ଥିଲା ବିନା ପିଆଜ ରସୁଣରେ, ବଟ୍ ବହୁତ ହି ଟେଷ୍ଟି ଥିଲା। ଯେତିକି ସୁନ୍ଦର ଦେଖାଯାଉଛି, ତା ଟେଷ୍ଟ ବି ସେତିକି ସୁନ୍ଦର ଥିଲା। ଷ୍ଟାର୍ଟର ଉପରେ ବହୁତ ସାରା ଆଇଟମ୍ ହେଇଥିଲା ଆଉ ମୁଁ ସବୁ କିଛି ଟ୍ରାଏ କରିଥିଲି। ଚାଟ୍ ଖାଇସାରିକି ମୁଁ ଆଣିଥିଲି ନୁଡ଼ଲ୍ସ, ପନିର ଷ୍ଟିକ୍ ଆଉ ସ୍ପ୍ରିଙ୍ଗ ରୋଲ୍, ଯାହାର ଭିତରୁ ମୋତେ ପନିର ଷ୍ଟିକ୍ଟା ବହୁତ ହି ବଢ଼ିଆ ଲାଗିଥିଲା। ସେତିକି ଖାଉଥିଲି ବସିକି। ଦେନ୍ ଆହୁରି ବି ବହୁତ ସାରା ଆଇଟମ୍ ଥିଲା ନନଭେଜରେ। ତ ସୁଇଟି ମୋ ପାଇଁ କର୍ନ ନେଇକି ଆସିଥିଲା। ମୁଁ ବସିକି ଅର୍ଡ଼ର ଦେଉଥିଲି, ମୋ ପାଖରେ ଆସିକି ପହଞ୍ଚିଲା। ବାଃ! ଦେନ୍ ମୁଁ ତାକୁ ସବୁ ବସିକି ଖତମ କଲି। ନନଭେଜର ଆଇଟମ୍ ବହୁତ ସାରା ଥିଲା, ବଟ୍ ମୁଁ ତ ନନଭେଜ ଖାଉନି, ତ ଆପଣମାନଙ୍କୁ ଦେଖେଇ ପାରିବିନି। ତ ମୁଁ ମୋର କର୍ନ ଆଉ ଇଏକୁ ବସିକି ଖତମ କରୁଥିଲି ଖାଇ ଖାଇକି, because ମୁଁ ବହୁତ ସାରା ନେଇ ଆସିଥିଲି। ନୁଡ଼ଲ୍ସ ଖାଇପାରିନଥିଲି ଆଉ ଏସବୁକୁ ବସିକି ଧୀରେ ଧୀରେ ଖାଉଥିଲି। ଦେନ୍ ମୁଁ ଖାଇଥିଲି ଆଇସ୍କ୍ରିମ୍, ଯାହାକି ମୋ ଡ୍ରେସ୍ ଉପରେ ପଡ଼ିଯାଇଥିଲା। ଦେନ୍ ମୁଁ ଟ୍ରାଏ କରିଥିଲି ଗୋଟେ ସୁପ୍, ଯାହାର ଡ୍ରେସ୍ ମୋତେ ନର୍ମାଲ୍ ଲାଗିଥିଲା। ସୋ ମୁଁ ପୁରା ପିଇ ନଥିଲି ଆଉ ସିଏ ବି ମୋ ଡ୍ରେସ୍ରେ ଢାଳି ଯାଇଥିଲା। ଛାଡ଼। ତାପରେ ଏଠି ଗେଷ୍ଟ ସବୁ ଆସିଯାଇଛନ୍ତି। ଦେନ୍ ମୁଁ ତଳକୁ ଆସିକି ଟ୍ରାଏ କରିଥିଲି ପାନ। ଏମିତି ଅକେଜନାଲି ମୋତେ ପାନ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଏମିତି ରଜ ହଉ କି ମ୍ୟାରେଜ୍ ହଉ, ସେ ଯେଉଁ ଅଲଗା ଟାଇପ୍ର ପାନ ଥାଏ ନା, ତ ସେ ପାନ ଖାଇବାକୁ ବହୁତ ହି ମସ୍ତ ଲାଗେ। ତ ମୁଁ ତଳକୁ ଆସିକି ଟ୍ରାଏ କରିଥିଲି ପାନ। ପାନ ଖାଇସାରିକି ମୁଁ ଯାଇଥିଲି ମକଟେଲ୍ ଆଣିବା ପାଇଁ। ତ ଏଠି ମୋର ମକଟେଲ୍ ରେଡ଼ି ହେଉଛି ଆଉ ମୁଁ ୱେଟ୍ କରିଥିଲି। ତ ମୁଁ ଯେଉଁଟା ଫାଷ୍ଟ ଟ୍ରାଏ କରିଥିଲି ମକଟେଲ୍, ତାର ଟେଷ୍ଟ ମୋତେ ଭଲ ଲାଗିଥିଲା। କୋଲାର ଫ୍ଲେଭର୍ ଆଣିଥିଲି, ତ ମୋତେ ଭଲ ଲାଗିଥିଲା। ନେକ୍ସଟ ଯେଉଁଟା ଆଣିଲି, ମେ ବି ସେଇଟା ବହୁତ ଲୋକଙ୍କ ଭିତରେ କି ମୋର ଚଏସ୍ ହିଁ ବେକାର ଥିଲା। ମୋତେ ସେଇଟା କାହା ମୋତେ କ'ଣ ସେଇଟା କାହାକୁ ହିଁ ଭଲ ଲାଗିଲାନି। ସମସ୍ତେ, ମମି ହେରିକା ପିଇଥିଲେ। ମମି କ'ଣ ଭଲ ଲାଗିଲା? ମମିର ଅଲଗା ଥିଲା, କୋଲା ଫ୍ଲେଭର୍ ଥିଲା। ଆମ ଦୁଇ ଜଣଙ୍କର ଗୋଟେ ଫ୍ଲେଭର୍, ତ ମୋତେ ଜମା ବି ଭଲ ଲାଗିଲାନି। ଦେନ୍ ଆମେ ଖାଇଥିଲୁ ମେନ୍ କୋର୍ସ। ମେନ୍ କୋର୍ସରେ ବହୁତ ସାରା ଆଇଟମ୍ ଥିଲା, ବଟ୍ ମୁଁ ଏଇ ଦୁଇଟା ଆଣିଥିଲି, because ମୋର ଷ୍ଟାର୍ଟରରେ ପେଟ ଫୁଲ୍ ହେଇଯାଇଥିଲା। ଇଏ ଥିଲା ଦିଦିଙ୍କ ଝିଅ। ତାପରେ ମୁଁ ଆସିଲି ଟିକେ ତଳକୁ। ତଳକୁ ଆସିକି ୱେଟ୍ କରିଥିଲୁ, ଆହୁରି ଗେଷ୍ଟ ଆସିବାର ଥିଲେ। ଆମେ ମୁଁ ଆସିଲି ଟିକେ ତଳକୁ। ଇଏ ଥିଲେ ନନା, ଭାଉଜ ଆଉ ଦିଦି। ଇଏ ଥିଲେ ଆମ ଘର ଲୋକ ସବୁ। ଦେନ୍ ଇଏ ଥିଲେ ବଡ଼ ଦିଦି ଆଉ ତାଙ୍କ ଝିଅ। ଇଏ ସୁଇଟି, ମୁଁ ଆଉ ଶୁଭ। ଇଏ ଅଛନ୍ତି ସାନ ଦିଦି ଆଉ ମୁଁ। ଦେନ୍ ଇଏ ଥିଲେ ଦୁଇ ଜଣ ଜିଜୁ। ଦେନ୍ ମୁଁ ସେଠି କାମ ସାରିକି ଆସିଯାଇଥିଲି ଘରକୁ। ହେଲେ ଘରକୁ ଆସିଲା ପରେ ମୋର ଆହୁରି ସାରା କାମ ଥିଲା। ମୁଁ ଗଲା ବେଳକୁ ଯେଉଁ ବଖେଡ଼ା ନେଇକି ଯାଇଥିଲି, ତାକୁ ତ ମୋତେ ପୁଣି ଠିକ୍ କରିବାର ଅଛି ନା ନାହିଁ? କାରଣ ତାକୁ ଠିକ୍ କରିକି ମୁଁ ଶୋଇବି ନା। ତ ସେସବୁକୁ ଠିକ୍ କରିକି ଶୋଇପଡ଼ିଲି। ବାଏ ବାଏ, ଦେଖା ହେବ।